ହାଏ ଏଭ୍ରିୱାନ୍, ଆଜି ରାତି 3ଟାରୁ ବାହାରିଲୁ ଆମେ ପୁରୀ, କାହିଁକିନା ଆମ ଆନିଭର୍ସରୀ ଥିଲା। ହଁ, ଏଇଟା ଆମର ସେକେଣ୍ଡ ଇୟର ୱେଡ଼ିଂ ଆନିଭର୍ସରୀ। ରାସ୍ତା ପୁରା ସୁନସାନ ଥିଲା, କାହିଁକିନା ଆମେ 2 ଜଣ ହିଁ ଖାଲି ଯାଉଥିଲୁ ରାସ୍ତାରେ। ସକାଳୁ ସକାଳୁ ପହଞ୍ଚିଗଲୁ ଆମେ ଚନ୍ଦ୍ରଭାଗା ବିଚ୍ରେ। ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା କି ମୋ ହଜବେଣ୍ଡ ସହିତ ଆସିବି ଆଉ ସନରାଇଜ୍ ୱିଟନେସ୍ କରିବି। ଫାଇନାଲି ଏଇ ଡ୍ରିମ୍ଟା ମୋର ଆଜି ପୂରଣ ହେଇଗଲା। ଏଇ ଭିଡ଼ିଓଟା ଟିକେ ଲଙ୍ଗ ହବ, ବଟ୍ ଦେଖିବେ, କାହିଁକିନା ବହୁତ ଅଧିକା ଇଣ୍ଟରେଷ୍ଟିଂ ଅଛି। ଏଇଠି ଆମେ ବସିକି 2 ଜଣ ଯାକ କଥାବାର୍ତ୍ତା ହେଉଥିଲୁ କ'ଣ କେମିତି ଆଜି ଦିନ ସାରା ପ୍ଲାନ୍ କରିବା ବୋଲି, ଆଉ ଭଗବାନଙ୍କୁ ବହୁତ ସାରା ଗ୍ରାଟିଚ୍ୟୁଡ଼୍ ବି ଦେଉଥିଲୁ, ଯାହା ହଉ ଆମେ 2 ଜଣଙ୍କୁ ଏକାଠି ମିଶେଇଲେ। ଆଉ ଆମର ଦେଖୁ ଦେଖୁ 2 ବର୍ଷ ବି ପୁରିଗଲା। Thanks two universe ଆଉ thanks two ଜୟ ଜଗନ୍ନାଥ। ତାପରେ ସିଏ ଆଣିଥିଲେ ଗୋଟେ ଗୋଲ୍ଡର ବ୍ରେସଲେଟ୍, ଆଉ ଏଇଠି ମୋତେ ସେ ଟିକେ ଲଗେଇ ଦେଉଥିଲେ। ୟାର ଫୁଲ୍ ଭିଡ଼ିଓ ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ ଆପଣମାନେ। ମୁଁ କେତେ ଗୁଡ଼ିଏ ଫଟୋ ଫଟୋ ସୁଟ୍ କରିସାରିଲା ପରେ ତାପରେ ଆମେ ବାହାରିଲୁ କୋଣାର୍କ। ହଁ, ତା ଆଗରୁ ସେ ବିଚ୍ରେ ଏଠି ତାଙ୍କ ନାଁ ଆଉ ମୋ ନାଁ ବସିକି ଲେଖୁଥିଲେ। ତାଙ୍କୁ ଏମିତି ବିଚ୍ରେ ନାଁ ଲେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଗୋଆରେ ଥିଲାବେଳେ ବି ସେମିତି ନାଁ ଲେଖୁଥିଲେ। ତ ଏଇଠି ଆମେ କାମ ସାରିକି ବାହାରିଲୁ ଆମେ କୋଣାର୍କ। ମୁଁ ବହୁତ ଛୋଟବେଳେ କୋଣାର୍କ ଆସିଥିଲି। ଏତେ ଥର ମୁଁ ପୁରୀ ଆସିଛି, କିନ୍ତୁ କୋଣାର୍କ ବହୁତ କମ୍ ଟାଇମ୍ ଆସିଛି। ଆଜି ବହୁତ ଅଧିକା ଖରା ହେଉଥିଲା ଆଉ ପବନ ବି ଜୋରେ ହେଉଥିଲା। ସେ ମୋର ଏଇଠି ଭିଡ଼ିଓ ସୁଟ୍ କରୁଥିଲେ। ହଁ, ଏଇ ଟାଇମ୍ରେ ମୋ ହ୍ୟାଟ୍ ବି ଉଡ଼ି ଯାଉଥିଲା, ତ ବେଶୀ ଆମେ ଆଉ ଭିଡ଼ିଓ ସୁଟ୍ କରିପାରିଲୁନି। ମୁଁ ଯେତେ ଥର ବି ପୁରୀ ଆସିଛି, କିନ୍ତୁ କୋଣାର୍କ ମାତ୍ର ଥରେ 2 ଥର ଆସିଛି। ଆଉ ଏଇଟା ସତ କଥା କି ଓଡ଼ିଶାର ଐତିହ୍ୟ ଯେଉଁ ପୁରୁଣା ମନ୍ଦିର ଗୁଡ଼ାକ ଯେତେ ଥର ଦେଖିଲେ ବି ବହୁତ ଭଲ ଲାଗେ। ସେମିତି ବି ମୁଁ ଏତେ ବର୍ଷ ପରେ ଆସିଛି, ତ ମୋତେ ସବୁ ନୂଆ ନୂଆ ଲାଗୁଥିଲା। ତ ଏଇଠି ଗୋଟେ ଆମେ ଫଟୋ ସୁଟ୍ କରିକି ବାହାରିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଲା ୱାଟର ଫ୍ରଣ୍ଟ ଗ୍ରିଲ୍ କାଫେ, ଯେଉଁଟାକି ଆମର ଲୋଟସ୍ର ଇକୋ ରିଜର୍ଟ ଭିତରେ ଅଛି। ଏଇଠି ମୁଁ ହାଇପ୍ ଶୁଣିଥିଲି କି ବହୁତ ବଢ଼ିଆ ସି ଫୁଡ଼୍ସ ମିଳୁଛି, କିନ୍ତୁ ଅନଫର୍ଚୁନେଟଲି ଆମେ ଏଇଠି କିଛି ଖାଇପାରିଲୁନି ଲଞ୍ଚଟା, ଖାଲି ବ୍ରେକଫାଷ୍ଟ କରିକି ପଳେଇଗଲୁ। ୟାର ଫୁଲ୍ ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ରେଷ୍ଟ ନେଇକି ଦିନ ସାରା ବୁଲାବୁଲି କରିସାରିଲା ପରେ ମୁଁ ବହୁତ ସାରା ଭିଡ଼ିଓ ନେଇକି ଏଇଠି ରାତି ହେଇଯାଇଥିଲା। ତ ଆମେ ଏଇଠି ବିଚ୍ରେ ବସି ବୁଲାବୁଲି କରୁଥିଲୁ। ସେ କହୁଥିଲେ କି ବିଚ୍ରେ ଗାଧେଇବା ପାଇଁ, ତ ମୁଁ କହିଲି ନାଇଁ, ରାତି ଅଧିକା ହେଇଗଲାଣି, ତ ଆଉ ବିଚ୍ରେ ଗାଧେଇବାନି, ଚାଲ ଯାଇକି ହୋଟେଲର ପୁଲ୍ରେ ଯାଇ ଗାଧେଇ ପଡ଼ିବା। ତ ଯାଇକି ସିଧା ଆମେ ବିଚ୍, ଆମେ ଜଷ୍ଟ ବିଚ୍ର ସାମ୍ନାରେ ହିଁ ରହୁଥିଲୁ ଗୋଟେ ହୋଟେଲ୍ସରେ। ତ ବିଚ୍ରୁ ଆସିକି ଆମେ ସିଧା ଗଲୁ ସୁଇମିଂ ପୁଲ୍ ଭିତରକୁ। ଏଇଠି ବହୁତ ଟାଇମ୍ ଆମେ ଗାଧେଇଲୁ। ଗରମ ବି ବହୁତ ଅଧିକା ହେଉଥିଲା, ଗୁଳୁଗୁଳି ବି ଅଧିକ ଲାଗୁଥିଲା। ତ ଏଇଠି ପାଣି ଭିତରେ ରହିବା ପାଇଁ ବଢ଼ିଆ ଲାଗୁଥିଲା। ପାଖାପାଖି ଘଣ୍ଟେ 2 ଘଣ୍ଟାରୁ ଅଧିକ ଟାଇମ୍ ବି ବସିକି ଆମେ ଏଠି ପୁଲ୍ରେ ଗାଧଉଥିଲୁ। ଆଉ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ, ମୁଁ ଆମ ପ୍ୟାରେଣ୍ଟସକୁ ବି, ଭଗବାନଙ୍କୁ ବି, ଆମ ପାଖାପାଖି ଯେତେ ସବୁ ରିଲେଟିଭ୍ସ ଅଛନ୍ତି, ସାଙ୍ଗସାଥି ସମସ୍ତଙ୍କୁ କି ଏତେ ସାରା ଭଲ ପାଇବା ଦେଉଥିବାରୁ, ମୋତେ ୟୁଟ୍ୟୁବରେ ଏତେ ପସନ୍ଦ କରୁଥିବାରୁ, ମୋ ଭିଡ଼ିଓସ୍ ଗୁଡ଼ାକ ଦେଖୁଥିବାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ହାର୍ଟରୁ ବହୁତ ସାରା ଧନ୍ୟବାଦ। ତାପରେ କାଲି ଆମେ କେକ୍ କାଟିନଥିଲୁ, ତ ସକାଳୁ ସକାଳୁ ଆସିଲୁ ଗୋଟେ କାଫେକୁ। ଏଇଟା ହେଲା କାଫେ କାଫେ କୁକିଜ୍ ନା କ'ଣ ତା ନାଁଟା। ପୁରା ବିଚ୍ର ଫ୍ରଣ୍ଟରେ ଅଛି। ବଢ଼ିଆ କାଫେଟା, କିନ୍ତୁ ଏଇଠି କିଛି ବି ଇଣ୍ଡିଆନର ବ୍ରେକଫାଷ୍ଟ ମିଳିବନି, ଖାଲି ୱେଷ୍ଟର୍ଣ୍ଣ ବ୍ରେକଫାଷ୍ଟ ହିଁ ମିଳିବ। ଏଇଠି ଆମେ ବସି କେକ୍ ଖାଉଥିଲୁ। ସେ ମୋତେ କେକ୍ ଖାଇବାକୁ ଦେଉଥିଲେ ଆଉ ମୁଁ ବି ତାଙ୍କୁ ଟିକେ କେକ୍ ଖାଇବାକୁ ଦେଉଥିଲି। ଏଇଟା ଗୋଟେ ସୁନ୍ଦର କପ୍ କେକ୍ ଥିଲା। ତା ସେଇ କପ୍ କେକ୍ ଉପରେ ଗୋଟେ ବଢ଼ିଆ ବିଟେ ବସିଥିଲା। ମୋତେ ବଢ଼ିଆ ଲାଗିଲା ସେଇ କପ୍ କେକ୍ଟା। ଦେନ୍ ଏଇଠି ଆମେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିକି ଆଉ ହେଲ୍ଦି ବାଲା ବ୍ରେକଫାଷ୍ଟ କରିକି ବାହାରିଲୁ ପୁଣି ବିଚ୍କୁ। ଏଇଠି ମୁଁ ଟିକେ ବସିଥିଲି ଅଟୋ ଉପରେ। ମୋତେ ଅଟୋ ବହୁତ ଡର ଲାଗେ। ମୁଁ ଯେତେ ଥର ପୁରୀ ଆସିଛି, ଭାବିଛି ଅଟୋରେ ବସିବି, କିନ୍ତୁ ମୋତେ ଦେଖିକି ଡର ଲାଗେ ଏତେ ଉଞ୍ଚାରେ ଅଛି ବୋଲି। ତ ସେ ଥିଲେ ବୋଲି ଫାଇନାଲି ଆମେ ବସିଲୁ 2 ଜଣ ଯାକ। ଏଇଠି ଅଟୋ ଉପରେ ଭ୍ୟୁଟା ବହୁତ ବଢ଼ିଆ ଥିଲା। ଡର ଲାଗୁଥିଲା, କାହିଁକି ନା ଅଟୋଟା ଟିକେ ହଲଚଲ ହେଉଥିଲା। ମୋତେ ଲାଗୁଥିଲା ମୁଁ କାଳେ ପଡ଼ିଯିବି କି, କିନ୍ତୁ ପଡ଼ିଲିନି। ଆଉ ଭ୍ୟୁ ବି ବହୁତ ବଢ଼ିଆ ଥିଲା। ଦେନ୍ ଆମେ ଏଠି ଟିକେ ବିଚ୍ରେ ଏନ୍ଜୟ କରୁଥିଲୁ। ସେ ବି ଆଜି ସକାଳୁ ପୁଣି କହୁଥିଲେ ଗାଧେଇବେ ବୋଲି। ନାଇଁ ବାବା, ଲେଟ୍ ହେଇଗଲାଣି, ଆମେ ପୁଣି ଅଲଗା ପୁଣି ଯିବା ଆମେ ଅଲଗା ଜାଗାକୁ। ତାପରେ ସେଇଠୁ ଆମେ ପୁଣି ବାହାରିକି ଆସିକି ୱାଣ୍ଡର ୱାର୍ଲଡ ୱାଟର ପାର୍କକୁ ଗଲୁ। ପୁରୀକୁ ଯେଉଁମାନେ ବି ଆସୁଛନ୍ତି ଆଜିକାଲି, ୱାଟର ପାର୍କଟା ଯିବାଟା ତ ମଷ୍ଟ। ଆଜି ଆମେ ଆସିଥିଲୁ, ବହୁତ ସାରା ଭିଡ଼ ହେଇଥିଲା ଅଧିକ, ପାଖାପାଖି 10,000ରୁ ଅଧିକ ଲୋକ ହେଇଥିବେ ବୋଧେ। ତ ଏଇଠି ବସିକି ଆମେ ୱାଟର ପାର୍କ ଗଲୁ, ଏନ୍ଜୟ ବି ବହୁତ କଲୁ। ୟାର ବି ଭିଡ଼ିଓ ମୁଁ ନେଇ ଆସିବି ୟୁଟ୍ୟୁବରେ, ଫୁଲ୍ ବାଲା ଭିଡ଼ିଓ। ଏଠି ବି ଆମେ 5-6 ଘଣ୍ଟା ବୋଧେ ରହିଲୁ। ସକାଳ 11ଟା ବେଳୁ ଯାଇଥିଲୁ, 4ଟା ବେଳୁ ବାହାରିଲୁ ଯାଇକି ସେଠୁ। ବହୁତ ସାରା ଫଟୋ ଫଟୋ ସୁଟ୍ କରିକି ଇଭିନିଂରେ ପୁଣି ଗଲୁ ଶ୍ରୀମନ୍ଦିର ଦେଖିବା ପାଇଁ ଠାକୁରଙ୍କୁ। ହଁ, ଏଠି ବହୁତ ଲେଟ୍ ହେଇଥିଲା, କାହିଁକିନା ମନ୍ଦିର ଭିତରେ କ'ଣ ଆଜି ଅସୁବିଧା ଥିଲା, ତ ଛୁଚି ହେଉଥିଲା। ତ ବହୁତ ସାରା ୱେଟ୍ କଲା ପରେ ଯାଇକି ଫାଇନାଲି ରାତି 9ଟା ବେଳକୁ ଠାକୁରଙ୍କୁ ଦର୍ଶନ କଲୁ। ଆଉ ଏଇଠୁ ମୁଁ ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଥିଲି କି ଏତେ ବଢ଼ିଆ ମୋତେ ହଜବେଣ୍ଡ ଦେଇଥିବାରୁ। Thanks two God. ଜୟ ଜଗନ୍ନାଥ। ଦେନ୍ ଠାକୁର ଦର୍ଶନ ପରେ ପିପିଲି ଟିକେ ପଳେଇ ଆସିଲି, ଗୋଟେ ତାଙ୍କର ସାଙ୍ଗର ଆନିଭର୍ସରୀ ନା କ'ଣ ଗୋଟେ ଫଙ୍କସନ୍ ଥିଲା।